ये प्रथम थिला ए जय काव्यकु हे भारत।
କେତେବେଳେ ଗୋଟିଏ କୋଳରେ ମାଆ କୋଳରେ ଭଲ ସୁସନ୍ତାନ ଜନ୍ମେ କେତେବେଳେ ଏବେ ଆମର ଲକ୍ଷଣ ଲେଖି ଅଚ୍ୟୁତାନନ୍ଦ ମହାପୁରୁଷ ତାକୁ ଦବା ଶିକ୍ଷା ଟିକେ ଆପଣମାନେ ଶିଖନ୍ତୁ ଟିକେ ବୋଲେ ବାମ ସେ ସମୟରେ ଯଦି ରତି କରିବେ କେମିତି ରତି କରିବେ ଏ ରତି କି କରିପାରୁଛ ହ୍ୟାଲୋ ଶୁଣି ଖୁସି ହେବେ ସମ୍ମାନୀୟ ସଦସ୍ୟ ରଜନୀର ଚତୁର୍ପାର୍ଶ୍ୱରେ ବସିଥିବା ଜ୍ଞାନୀ ଗୁଣୀ ମହୋଦୟ ମୋର ବିଦଗ୍ଧ କଦମ୍ବ ଆମର ପ୍ରଥମ ପର୍ଯ୍ୟାୟର ଗାୟକ ମହୋଦୟ କହିଲେ ପଞ୍ଚଦେବଙ୍କର ଗୋଟିଏ ପଦ ବନ୍ଦନା ପଢିବା ପ୍ରକୃତରେ ବାସ୍ତବିକତା କଥା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାଷରେ ତଥା ଭିନ୍ନ ଭିନ୍ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ ଗୋଟିଏ ଶ୍ଳୋକ ପାଠ କରିଛନ୍ତି ଏଇଟା ସମସ୍ତେ ଜନ ଆଦୃତ ଏବଂ ସମସ୍ତଙ୍କ ମୁଖରେ ଶୋଭା ପାଏ ଆଜ୍ଞା ଏପର୍ଯ୍ୟନ୍ତ କେହି ଗାୟକ ବା ଏତେ ଆସିଥିବା ଗାୟକମାନେ କେହି ବି ପଦେ ଗାଇ ନାହାନ୍ତି ଅନ୍ୟ କାହାର ଦୋଷ ବାଛିବା ଆମେ ଆସିନ ବାବୁ ଈଶ୍ୱର ଗଣେ ନାରାୟଣ ରୂପରେ ଅମ୍ବିକେ ଭାସ୍କରେ କଥା କଥା ବୋଲନ୍ତା ସେହିପରି ତାହେଲେ ଇଏ କେଉଁପରି ୟାକୁ ଟିକେ ସମାଲୋଚନା କଥାକୁ ନେବା ଇଏ କେଉଁପରି ଆପଣ ମାନଙ୍କର ସ୍କନ୍ଦ ପୁରାଣ ସଂସ୍କୃତ ସ୍କନ୍ଦ ପୁରାଣ କହେ ଆତ୍ମଜ୍ଞାନ ସଂଯମାନ ଶାନ୍ତି ତୃପ୍ତି ତୋର କଥା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ କଥା ତେଣୁ ମହୋଦୟ ଆମର କଥା ଶ୍ଳୋକଟି ପଢିଥିଲେ ମୁଁ ଯଥା ଶ୍ଳୋକଟା ପଢିଲି ବାବୁରେ ଆଉ ସେ କଥାକୁ ପଢିବାନି ଗୋଟିଏ ପଦରେ ଆମର ପଞ୍ଚଦେବ ବନ୍ଦନା ପଢିବା ଅନ୍ତର୍ନିହିତ ଭାବ ଥିବା ଦରକାର ଏବଂ ଏ ଦୁଇଟା ଅକ୍ଷରକୁ ଯଦି ମିଶାଯାଏ କଠାରୁ ଯୋଉ
ଗାକେ ତାହେଲେ ଆଜ୍ଞା ହବ ଆଠ ଓ ହେଲା ଏକ ଅକ୍ଷର ଏମିତି ହେଲା ଏକାଅଶୀ କୋଟପାୟାଦି ସୂତ୍ରରେ ତାକୁ ୟାକୁ ଅଲମ ବିଲମ କରିଦେଲେ ଆଜ୍ଞା ହବ ଅଠର ତେଣୁ ସେଇଥିପାଇଁ ମହାଭାରତ ଆଜ୍ଞା ଅଠର ପର୍ବ ଅଠର ଖଣ୍ଡି ସୈନ୍ୟ ଅଠର ଦିନ ଯୁଦ୍ଧ ପ୍ରତ୍ୟେକ କଥା ଅଠର ଦ୍ୱାରା ବିଭାଜିତ ଯାହା ସୁନ୍ଦର କଥା ବିନ ବାବୁ କହିଛନ୍ତି କିନ୍ତୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି ଭାରତ କଣ ପାଇଁ ହେଲା ପୂର୍ବେ ଭାରତର ଲୋକମାନଙ୍କୁ ଆଜ୍ଞା ଶ୍ରେଷ୍ଠତା ସ୍ଥାପନ କରିଛନ୍ତି କବି ସେ କଥାକୁ ଛାଡ଼ିଦେବା ଆମର ମହୋଦୟ କହିଛନ୍ତି ଯେ କନ୍ୟା ଉତ୍ପନ୍ନ ହବ ଲକ୍ଷ୍ମଣ କୁମାରଙ୍କର ଜନ୍ମ ହୋଇଛି ତାହେଲେ ଆମର ଗୋଟିଏ ପଦ ପଢ଼ିବା ମାଧବ ଚନ୍ଦ୍ର ମିଶ୍ର ମହୋଦୟ କବି ହେଲେ ମାଧବ ଚନ୍ଦ୍ର ମିଶ୍ର କହିଲେ ଯେ ହସ୍ତିନାପଟକତା କେଉଁଠାରେ ଅବସ୍ଥିତ ସେ ଗୋଟିଏ ପଦରେ କହିଛନ୍ତି ସେଇଠୁ ଆଜ୍ଞା କନ୍ୟାର ଜନ୍ମ କଥା କହିବି ଶୀତଳ
ପର୍ଯ୍ୟାୟକ୍ରମେ ବିଷୟ ଭିତ୍ତିକ ବିଷୟ ମଧ୍ୟରୁ ମୋର ଗୋଟିଏ ମହାସଂଘକୁ ଗାୟକ ମହୋଦୟଙ୍କୁ ପ୍ରଶ୍ନ। ଚନ୍ଦ୍ର ସଦୃଶ୍ୟର ଝଟକୁଥିବା କାନ୍ତିକୁ ନେଇ ଆଜ୍ଞା ତାଙ୍କର ନାଁଟା ଚନ୍ଦ୍ରାବତୀ। ଚନ୍ଦ୍ରାବତୀର ଗୋଟିଏ ଆଉ ଗୋଟିଏ ନାଁ ଅଛି, ସେ ଗୋଟିଏ ଗାୟକ ମହୋଦୟ କହିବେ, ମୁଁ ଟିକେ ଖାଲି ପଦଟା ବଢାଇ ଦେଉଛି, ତାପରେ ଉତ୍ତର ଦେଇ ତମେ ମୋ କଥାକୁ ଆଲୋଚନା କରି ଚାଲିବ। ପ୍ରଶ୍ନ ଅଛି ଯେ ଚନ୍ଦ୍ରାବତୀର ପ୍ରାଣ ନାମ କଣ? ମହାଭାରତ ସରଳାସ ମହାଭାରତ ଆଜ୍ଞା। ହଉ ଠିକ ଅଛି କହିବା, ଏଇ ତ ପଦ ପଦକେ ସୁଧାରସ ଶୁଣିବୁନି କେ ହେବେ ତୋ, କିନ୍ତୁ ଭାଇ କହିଲେ ଅଷ୍ଟବର୍ଷେ ଭବେତ ଗୌରୀ ନବବର୍ଷେ ଚ ରୋହି ଦଶ ବର୍ଷେ ଭବେତ କନ୍ୟା ତତ ଅର୍ଦ୍ଧଦଶଳା ହେଲା, କିନ୍ତୁ ଏ କହିବା ଭାଇଙ୍କ କଥାଟା ଏଇଠୁ କୁମାରୀ ବଢି ଚାଲିଛି। ଦିନେ ଦିନେ ସା କାଳିଦାସ ଲେଖିଲେ ବୋଲେ ଦିନେ ଦେହ ଛାଡ଼ ସେ ଭାଇ ତ ପଢେଇ ଦେଇଛନ୍ତି, ରଜନୀକର ମାଗିଲା ଖେଳିଲା ରଜନୀକର ସ୍ନେହତା ଛାଡ଼ିଲା, ଏ ଛାଡ଼ି ଦିଅ ବର୍ତ୍ତମାନ ଆମେ ଆଗର ପଟୁ ପୂଜା ବୁଝିଲେ। ଅଭିମନ୍ୟୁ ସମନ୍ତ ସିଂହାରଙ୍କର ଗୋଟେ ଖାଲି ପଦ ଗାଇଦେଲି ଆଗକୁ ଯିବା ଆଜ୍ଞା।
ମନ କଣ କହିଲେ କହିଲେ ପ୍ରାତଃ କାଳେ ସୂଚି ନାରୀ ମଧ୍ୟାହ୍ନେ ଲୋଭ ତେଲହନ ଅପରାହ୍ନେ ଭବେ ତେବେ ସିଆ ନିଶା ଭେବି ରହ ଭବେ ତେଣୁ ବାବୁରେ କହିଲେ କଣ ମା ମାନେ ସମସ୍ତେ ଶୁଣନ୍ତୁ ବାପା ମାନେ ସମସ୍ତେ ଶୁଣନ୍ତୁ ଯଦି ଗୋଟିଏ କନ୍ୟା ପ୍ରଥମ ରଜ ସ୍ଥଳା ପ୍ରାତଃ କାଳରେ ହୁଏ ପ୍ରାତଃ କାଳେ ସୂଚି ନାରୀ ସକଳ ସୂଚିବନ୍ତ ସତୀ ସ୍ୱାଧୀ ନାରୀ ହେବ ପ୍ରାତଃ କାଳେ ସୂଚି ନାରୀ ମଧ୍ୟାହ୍ନେ ଲୋଭ ତେଲହନ ମଧ୍ୟାହ୍ନ ସମୟରେ ଯଦି ଝିଅଟି ପ୍ରଥମ ରଜସ୍କଳା ହୁଏ ତେଣୁ ସିଏ ହେଉଛି ଧନବନ୍ତୀ ହବ ଅପରାହ୍ନେ ଭବତେ ବେଶିଆ ଅପରାହ୍ନ ସମୟରେ ଯଦି ଝିଅଟି ପ୍ରଥମ ରଜସ୍କଳା ହୁଏ ନିଶ୍ଚିତ ଭାବରେ ଦିନେ ଦିନେ ସେ ବେଶିଆ ଗ୍ରହଣ କରିବ କିନ୍ତୁ ନିଶାଧେ ବିଭବେ ନିଶାଧେ କାଳରେ ଯଦି ପ୍ରଥମ ଗିରି ଝିଅଟି ରଜସ୍କଳା ହୁଏ ତେଣୁ ନିଶ୍ଚିତ ଭାବେ ବିଧବା ହବ ଆରେ ଈଶ୍ୱର ତେଣୁ ଇଏ ମା ମାନଙ୍କୁ ସମସ୍ତଙ୍କୁ ବେଳକାଳୁ ଛୁଟି ଦେବା କଥା ତେଣୁ ଇଏ ତ ଘର କଳିକାଳ ଇଏ କଳିକାଳରେ ଯାଉଛି ମାନେ ସମୟ ଆମର ଯାଉଛି ଆଗକୁ
ଆପଣଙ୍କ ଝିଅକୁ କି ଆସିବ ତେଣୁ ଏଣୁ ମହାମାନୀ ଦୁର୍ଯ୍ୟୋଧନ ପ୍ରଥମେ ସଞ୍ଜୟ ଦ୍ୱିତୀୟରେ ହଉଛି ଆମର ଜୟଦ୍ରଥ ତୃତୀୟରେ ଆମର ବିଦୁର ଏମାନଙ୍କୁ ସବୁ ପଠେଇଦେଲା ପଠେଇ ଦେଇ ସାରିଲା ପରେ ଏ ପଠାଇଲା ରାଜା ନିମନ୍ତ୍ରଣ କି ବାଇ ଧନ କିନ୍ତୁ ସମସ୍ତଙ୍କୁ ସିନା ପଠେଇଦେଲା ଏଇଟା ହଜମ ହେଲା ନାହିଁ ଜଣଙ୍କୁ ତେଣୁ ସେ କିଏ ଏକାଳେ ରାଜବାଟରେ ହସ୍ତିନାଙ୍କ ଟଗରେ ଆଜ୍ଞା ଖେଳିଲା କନ୍ୟା ବିବାହ ଯୋଗ୍ୟ ହୋଇଗଲା ଗାୟକ ମହୋଦୟ କହିଲେ ଯେ ଝିଅର ଯୌବନ ଏମିତି ବଢ଼ିଲା ବାପା ଦେଖି ଜାଣିପାରିଲା ଯେ ପ୍ରକୃତରେ ମୋ ଝିଅ ବିବାହ ଯୋଗ୍ୟ ହେଲା ବରପାତ୍ର ଏପର୍ଯ୍ୟନ୍ତ ଆସିଲେନି ପ୍ରକୃତରେ ବାସ୍ତବିକ ଯା ବାପ ଆଜ୍ଞା ଗର୍ବ ଅହଙ୍କାର କରିଥିବ ନିଶ୍ଚିନ୍ତ ଭାବରେ ତା ଘର ଭଲ ସୁନ୍ଦର ଘର ଆସିଲେ ତେଣୁ ନିଜର କନ୍ୟା ଆଜ୍ଞା ନିଜ କୋଳରେ ଯେତେବେଳେ ରଜସ୍ଥଳା ପରେ ସେ ବଢ଼େ ବଢ଼ିଲା କନ୍ୟା ଥାଏ ବାପା ଏବଂ ବଡ଼ ଭାଇକୁ ଦୋଷ ଲାଗେ ବାପାକୁ 91 ନର୍କ ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ ଝିଅ ବିଦ୍ୟାଳୟ ଯଦି ହୁଏ ପର୍ଯ୍ୟନ୍ତ ତାଠାରୁ ବୃଦ୍ଧ ହେଲେ ଝିଅ ତାହେଲେ ବାପାକୁ ବଡ ଖାଇକି ଦୋଷ ଲାଗେ ବାବୁ ପିତାଙ୍କ ଆଗରେ ବଢିବା ସମୟରେ ନବଯୌବନ ପ୍ରାପ୍ତ ନାରଦ ମହର୍ଷି ଆସିଛନ୍ତି
ଦ୍ୱାରକାର ରାଜା ବଳରାମ ଏବଂ କୃଷ୍ଣଙ୍କର ପୁତ୍ର ମାନେ ଅଛନ୍ତି ଯୋଗ୍ୟତମ ସନ୍ତାନ, ତାଙ୍କୁ ବିବାହ ଦେଇଥିଲେ ଭଲ ହୋଇଥାନ୍ତା। ଏ କଥା ଏକ ଶୁଣି ଆଜ୍ଞା କେଉଁ ଚୂଡ଼ାମଣି ଆସନରୁ ଉଠି ପଡ଼ିଲା, କହିଲା ବଳରାମ ଏଟା ମଦିରାପାନ ହୋଇ ନିଜ ବଂଶ ନାଶ କରିବାକୁ ବସିଛନ୍ତି, ଏଟାକୁ ଦେବି ଝିଅ। କୃଷ୍ଣ କଥା କ'ଣ ପାଇଁ କହିବି, ୟାଙ୍କ ବଂଶରେ ଝିଆ ଦେଲେ ମୁଁ ନାରଥାର ହେବି, ଯୋଗ୍ୟ ଥିବା ଦରକାର, ଯିଏ ଯାହାକୁ କନ୍ୟା ଦେବ ନିଶ୍ଚିତ ଆଜ୍ଞା ଯୋଗ୍ୟତା ଥିବା ଦରକାର। ଶୁଣି ଆଜ୍ଞା ଗୋଟେ କଥା କହୁଛି, ଗଣକବି ବୈଷ୍ଣବବାଣୀ ଲେଖିଲେ ପଦେ ଦୁର୍ଯ୍ୟୋଧନ କହୁଛି ଦେବର୍ଷିନାଥଙ୍କ ଆଗରେ, ଇଏ ଗୋପାଳ ଚରିତ୍ରଙ୍କ ବାଣୀ କହିଲା ହଟିଲା କୃଷ୍ଣ ଏବଂ ବଳରାମଙ୍କର ନିନ୍ଦାକୁ ଶୁଣି ଆଜ୍ଞା ନାରଦ ମହର୍ଷି ଟିକେ ଉତ୍କ୍ଷିପ୍ତ ହେଲେ, ମନ ଭିତରେ ଅସନ୍ତୋଷ ପ୍ରକାଶ କଲେ, ଅସନ୍ତୋଷ ହୋଇ କ୍ରୋଧାନ୍ୱିତ ହୋଇ କଣ ଅନ୍ତରଙ୍ଗରେ ଚଳୁଛନ୍ତି, କଣ ପାଇଁ କ୍ରୋଧାନ୍ୱିତ ହେଲେ? ଅତି ବଡ଼ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସ୍ୱତନ୍ତ୍ର ଭାବେ କହିଛନ୍ତି, ଅଭିମନ୍ୟୁ ସାମନ୍ତ ସିଂହାର ଆଜ୍ଞା ଗୀତ ହେଲା ପୁଅ ରାଗ ଚକି ଟିକେ ଈଶ୍ୱର ବାଜେଇ ଟିକେ ବଜେଇବେ ଗୋଟେ ପଦ ପଢେଇ ଗୋଟିଏ ପଦ ଖାଲି ଭାଗବତ କଥା ପ୍ରମାଣ। ଏ ବାବୁ ନାରଦ ଚିନ୍ତା କଲେ ଯେ ଯିଏ କୃଷ୍ଣ କଥାକୁ ନିନ୍ଦା କରେ, ଯିଏ କୃଷ୍ଣଙ୍କୁ ନିନ୍ଦା କରେ ସେ ନିଶ୍ଚିତ ଭାବରେ ମରଣ ମୁଖରେ ପଡ଼େ, ବିପଦକାମୀ ହୁଏ, ନିଶ୍ଚିତ ଭାବରେ ତା ଭାଗ୍ୟରେ ଆଜ୍ଞା ମାମଧାର ଘଟି ଆସେ। ତେଣୁ କୃଷ୍ଣ ନାମକୁ ଯିଏ ଭଜନ କୀର୍ତ୍ତନ କରେ, କୃଷ୍ଣ ନାମକୁ ଯିଏ କର୍ଣ୍ଣପଟ ହରେ ଶୁଣେ, ଏ ଭବ ସଂସାରରୁ ସରିଯାଏ। ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହନ୍ତି, ଆପଣମାନଙ୍କର ଦିନ କୃଷ୍ଣ ଦାସ ମହୋଦ ରସକଲରେ କହନ୍ତି, ଏ କର ଆହେ ସାଧୁ
କୃଷ୍ଣନିନ୍ଦାକୁ ଶୁଣି ତେଣୁ ଗୋଟେ କଥା ମନରେ କ୍ରୋଧାନ୍ୱିତ ହେଲେ ବୋଲେ ପିପିଲି କାବର ମୋ ପର୍ବତେ ଆ
ଆମର ଉଭୟ ଗାୟକଙ୍କୁ ଗୋପାଳ ପ୍ରସାଦର ପୂର୍ବତନ ଆମର ମ୍ୟାନେଜର ଶତ୍ରୁଜିତ ଦେଉରୀ ଆଉ ଆମର ମିଥୁନ ଯିଏ ଶ୍ରେଷ୍ଠ କଳାକାର ଉଭୟଙ୍କର ଗାଇବା ଶୈଳୀ ଚାତୁରୀରେ ମୁଗ୍ଧ ହୋଇ ଅନ୍ତର ହୃଦୟର ତାଙ୍କର ଭକ୍ତି ସ୍ରୋତ ହଜାରି ଦେଇ ଉଭୟଙ୍କୁ ୧୦୦ ଟଙ୍କା ଲେଖା ପୁରସ୍କୃତ କରିଛନ୍ତି। ଆଜ୍ଞା ଦେଖ ଶୂନ୍ୟ ପୁଷ୍ପକ ବିମାନରେ।